ବହୁତ ସମୟରେ କଣ ହୁଏ ନା ଭାତ ଟିକେ ଅଧିକା ହେଇଯାଏ, ସେଇ ଭାତକୁ ନେଇକି ଆମେ ଗୋଟେ ସୁନ୍ଦର ଜଳଖିଆ କରିବା ଯାହାକୁ ସମସ୍ତେ ଖାଇବାକୁ ପସନ୍ଦ କରିବେ। ନୂଆ ନୂଆ ରେସିପି ଓଡ଼ିଆ ଡାଏଟ୍ ରେସିପିରେ ପ୍ରତିଦିନ ପାଇବାକୁ ହେଲେ ଓଡ଼ିଆ ଡାଏଟ୍ ରେସିପିକୁ ସବସ୍କ୍ରାଇବ କରିବା ସହିତ ସାଇଟ୍ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଭୁଲିବେନି। ଗୋଟେ ଗ୍ରାଇଣ୍ଡର ଜାର୍ ଭିତରେ ଆମେ ନେଇଯାଇଛେ ଗୋଟେ ବଡ ଗିନାର ଭାତ, ତାପରେ ସେଥିରେ ଦେଇଦବା ମିଡିୟମ ସାଇଜରେ କଟା ଯାଇଥିବା ଗୋଟେ ବଡ ସାଇଜର ପିଆଜ। ନେକ୍ସଟ ଆଡ୍ କରିଦବା ଗୋଟେ କଞ୍ଚା ଲଙ୍କା, କଞ୍ଚା ଲଙ୍କାର ପରିମାଣ ନିଜ ସ୍ୱାଦ ହିସାବରେ କମ ବେଶୀ କରିପାରିବେ। ବର୍ତ୍ତମାନ ସେଥିରେ ଦେଇଦବା ଗୋଟେ ଛୋଟ ଖଣ୍ଡର ଅଦା, ମୋଟାମୋଟି ହାଫ ଇଞ୍ଚର ଅଦା ଆମେ ଏଠି ନେଇଯାଇଛେ। ନେକ୍ସଟ ଦେଇଦବା ଗୋଟେ ଚାମଚର ଦହି, ଏବେ ଦବା ଗୋଟେ କପ୍ ପାଖାପାଖି ସୁଜି। ବର୍ତ୍ତମାନ ଏହାକୁ ବାନ୍ଧିକି ରଖିବା ପାଇଁ ଆମେ ଆଡ୍ କରିଦବା ଗୋଟେ ଚାମଚର ଚାଉଳ ଗୁଣ୍ଡ, ଯଦି ଚାଉଳ ଗୁଣ୍ଡ ନଥାଏ ତାହେଲେ ଆପଣ କର୍ଣ୍ଣଫ୍ଲୋର ବି ଦେଇପାରିବେ। ସବୁଠୁ ଦରକାରୀ ଜିନିଷ ଆମେ ଆଡ୍ କରିବା ସେଟା ହଉଛି ସ୍ୱାଦ ହିସାବରେ କିଛି ଲୁଣ। ଲୁଣର ପରିମାଣ ଯଦି ଅନୁମାନ ନଥାଏ ତାହେଲେ ମୋଟାମୋଟି ଗୋଟେ ଚାମଚର ଲୁଣ ହିଁ ସଫିସିଏଣ୍ଟ ହବ। ବର୍ତ୍ତମାନ ଦେଇଦେବି ପିଜ୍ଜାର ଓରେଗାନୋ, ପିଜ୍ଜାର ପକେଇବା ପାଇଁ ସାଇଡ୍ରେ ଯୋଉ ମସଲା ଦିଆଯାଇଥାଏ ସେଇଥିରେ ଅଧ ଚାମଚ ମୁଁ ଏଥିରେ ଆଡ୍ କରିଦେଲି। ଯଦି ଆପଣଙ୍କ ପାଖରେ ଏଇ ପିଜ୍ଜା ସିଜନିଂଟା ଆଭେଲେବଲ ନଥିବ ତାହେଲେ ଆପଣ ଆମଚୁର ପାଉଡର କିମ୍ବା ଚାଟ୍ ପାଉଡର ଦେଇପାରିବେ, ଯାହାଦ୍ୱାରା ଏଥିରେ ଟିକେ ଚଟପଟା ଟେଷ୍ଟ ଆସିବ। ଏବେ ହାଫ ଚାମଚରେ ଦେଇଦେବା ଜିରା, ଗୋଟା ଜିରା ମୁଁ ଆମେ ଏଠି ବ୍ୟବହାର କରିଛେ, ତାପରେ ଦେଇଦେବା ଅଳ୍ପ କିଛି ଜୁଆଣି। ଜୁଆଣି ଓ ଜିରା ଏଇ ଜଳଖିଆର ଫ୍ଲେଭର ତ ବଢିବ ହିଁ, ତା ସହିତ ହଜମ ମଧ୍ୟ ବହୁତ ଭଲ ଭାବରେ କରିବ। ବାସ ଏବେ ଗ୍ରାଇଣ୍ଡର ଜାର୍ ର କଭର ଦେଇକି ଏହାର ଗୋଟେ ଚିକ୍କଣ ପେଷ୍ଟ ଆମେ ବନେଇଦେବା। ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ ର କଭର ଖୋଲିକି ଆମେ ଦେଖିନବା, କିନ୍ତୁ ସୁନ୍ଦର ଗୋଟେ ଚିକ୍କଣ ପେଷ୍ଟ ଆମର ତିଆରି ହେଇଯାଇଛି। ଏବେ ଯିବା ନେକ୍ସଟ ଷ୍ଟେପ କୁ, ଏଇ ପିଠୋଟିକୁ ବର୍ତ୍ତମାନ ଗୋଟେ ବଡ ଜାଗା ଭିତରେ କାଢିଦବା। ବର୍ତ୍ତମାନ ଗୋଟେ ବଡ ଚାମଚର ଛୋଟ କଟା ଯାଇଥିବା ଧନିଆ ପତ୍ର ଏଥିରେ ଦେଇଦବା, ତାପରେ ତାକୁ ଭଲ ଭାବରେ ମିକ୍ସ କରିଦବା। ବାସ ଆମ ପିଠୋଟି ରେଡି ହେଇଗଲାଣି, ଏଥିରେ ସବୁ ସାମଗ୍ରୀ ଦେଇଦେଇଛେ ଆମେ। ଗ୍ୟାସ ଅନ୍ କରିକି ଗୋଟେ ପରିଷ୍କାର ଫ୍ରାଇଂ ପ୍ୟାନ୍ ଆମେ ବସେଇ ଦେଇଛେ, ତାକୁ ଟିକେ ଗରମ ହେବାକୁ କିଛି ସମୟ ଦବା। ବର୍ତ୍ତମାନ ଏଥିରେ ଦେଇଦବା ଗୋଟେ ଚାମଚ ପାଖାପାଖି ସୋରିଷ ତେଲ, ଆପଣ ଯେକୌଣସି ତେଲ ନେଇପାରନ୍ତି କିନ୍ତୁ ସୋରିଷ ତେଲରେ ରେସିପିଟି ବହୁତ ଭଲ ଲାଗିବ। ତାକୁ ଭଲ ଭାବରେ କଡେଇରେ ଖେଳେଇ ଦବା ତେଲଟିକୁ। ଦେଖନ୍ତୁ ତେଲଟି ଯେତେବେଳେ ଗରମ ହେଇକି ଧୂଆଁ ବାହାରିବା ଷ୍ଟାର୍ଟ ହବ ସେଥିରେ ଆଡ୍ କରିଦବା ମୋଟାମୋଟି ହାଫ ଚାମଚର ଗୋଟା ସୋରିଷ। ଦେଖନ୍ତୁ ସୋରିଷଟି ଫୁଟିଗଲାଣି, ଏବେ ତା ଭିତରେ ରଖିଥିବା ଏ ପିଠୋଟିକୁ ଦେଇଦବା। ପିଠୋଟି ଦବା ପରେ ଗୋଟେ କଭର କରିକି ୟାକୁ ମୋଟାମୋଟି 3-4 ମିନିଟ କେ ସିଝିବାକୁ ଭିତରୁ ସମୟ ଦବା। ଗ୍ୟାସ ର ଫ୍ଲେମ ଧ୍ୟାନ ଦେବେ, ଲୋ ହିଁ ରଖିବେ, କାରଣ ବାହାରୁ ଏଇଟା ଜଳିବନି ଭିତରୁ ଭଲରେ ସିଝି ମଧ୍ୟ ଯିବ। ମୋଟାମୋଟି 3 ମିନିଟ ପରେ ଗୋଟେ ଥର କଭର ଖୋଲିକି କଣ୍ଡିସନ ଚେକ୍ କରିଦବା। ଦେଖନ୍ତୁ ଉପରୁ ସୁନ୍ଦର ଭାବରେ ଏଇଟା ଶୁଖିଯାଇଛି, ଆଉ ସାଇଡ୍ ରୁ ବି ଦେଖନ୍ତୁ ପୁରା ବ୍ରାଉନ କଲର୍ ର ଦେଖାଯାଉଛି। ଆପଣ ଯଦି ପାଖରୁ ଦେଖିପାରିବେ ତାହେଲେ ଜାଣିପାରିବେ ଯେ ଏଇଟା ସାଇଡ୍ ରୁ କଡ ଛାଡିବାକୁ ବି ଲାଗିଲାଣି, ତାହେଲେ ଆପଣ ଜାଣିବେ ଗୋଟେ ପଟ ଭଲରେ ଆମର ସେକି ହେଇଯାଇଛି। ୟାକୁ ବର୍ତ୍ତମାନ ଆମେ ଓଲଟେଇ ଦବା। ବର୍ତ୍ତମାନ ଏହିପରି ଗୋଟେ ଫ୍ଲାଟ୍ ପ୍ଲେଟ୍ କୁ ଆପଣ ଉଗୁଡେଇ ଦିଅନ୍ତୁ ଆଉ ତାକୁ ଓଲଟେଇ ଦିଅନ୍ତୁ। ଦେଖିଲେ ଗୋଟେ ପଟ ସୁନ୍ଦର ଭାବରେ ଆମର ସେକି ହେଇଯାଇଛି, ଆର ପଟ ସାଇଡ୍ କୁ ମଧ୍ୟ ଭଲ ଭାବରେ ସେକିବାକୁ କିଛି ସମୟ ଦବା। ଆପଣ ଚାହିଁଲେ ଗୋଟେ ଚାମଚର ତେଲ ଆଉ ମଧ୍ୟ ଆଡ୍ କରିପାରିବେ। ବର୍ତ୍ତମାନ ଗୋଟେ ଥର କଭର ଖୋଲିକି ଚେକ୍ କରିଦବା, ସୁନ୍ଦର ଭାବରେ ଏଇଟା ଫୁଲି ଯାଇଛି ଆଉ ଦେଖନ୍ତୁ ଭିତରୁ ମଧ୍ୟ କେତେ ବଢିଆ ସେ ସିଝିଛି। ଆମର ରେଡି ହେଇଗଲାଣି ପିଠାଟି, ତାକୁ ଏବେ ଗୋଟେ ଜାଗାକୁ କାଢିଦବା। ୟାକୁ ଛୁରୀରେ କିମ୍ବା ପିଜ୍ଜା କଟରରେ ଆପଣ ଛୋଟ ଛୋଟ ପିସ୍ କରିକି କାଟିପାରିବେ। ୟାକୁ ଏହିପରି ଆପଣ ଛୋଟ ଛୋଟ କାଟିକି ଟମାଟୋ ସସ୍ କିମ୍ବା ଯେକୌଣସି ଚଟଣି ସହିତ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗୁଛି, ଗୋଟେ ଥର ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। କାଲି ପୁଣି ଦେଖାବା ଆଉ ଗୋଟେ ନୂଆ ରେସିପିର ସହିତ, ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ, ଟାଟା ବାଏ ବାଏ।